ଝିଅର ଫୋନରେ ଇଣ୍ଟରନେଟ, ସେ ଝିଅ କୋଉଠି ନା କୋଉଠି ସେଟ୍। मार्केट को बाबा मोहन रंड आसी घरे पाखक गले तोर लाइक फॉलो सब बढ़ाई देबे। Hi, hello sister. This is Mohammed. What's your problem? You can say.
जलवाता ही मोहब्बत
ଆମ ଗାଁ ରମା ଝିଅର 300 ଫଲୋୱର ଥିଲେ ହେଲେ ଏବେ ତା ଡାହାଣ ପଟରେ କେ ଲାଗିଯାଇଛି। ଆଲୋ ହଁ ଲୋ ତୋର କେ ନୁହଁ ତୋର ଏମ୍ ଲାଗିବ। ମାର୍କେଟକୁ ବାବା ମହାଲ ମାଣ୍ଡା ଆସିଛନ୍ତି ଥରେ ତାଙ୍କ ପାଖକୁ ଗଲେ ତୋର ଲାଇକ୍ ଫଲୋ ସବୁ ବଢେଇ ଦେବେ। ମୁଁ ଯାଉଛି।